ମଙ୍ଗୋଲିଆ ଏବେ ଚୀନର ଟାର୍ଗେଟରେ। ମଙ୍ଗୋଲିଆର ସାଂସ୍କୃତିକ ପରିଚୟକୁ ନଷ୍ଟ କରିବାରେ ଲାଗିଛି କମ୍ୟୁନିଷ୍ଟ ଚୀନ। ଭାରତ ସହ ସମ୍ପର୍କରେ ଥିବା ମଙ୍ଗୋଲିଆର ଲୋକମାନଙ୍କୁ ଦେଉଛି ନିର୍ଯାତନା। ଚୀନ ଏକ ବିସ୍ତାରବାଦୀ ଦେଶ ହୋଇଥିବା କାରଣରୁ ତାର ପଡ଼ୋଶୀ ଦେଶମାନଙ୍କ ଉପରେ ସେ କବ୍ଜା କରିଛି। ତିବ୍ବତ ହେଉ, ମଞ୍ଚୁରିଆ ହେଉ, ସିକ୍ୟାଙ୍ଗ ହେଉ ବା ଆଭ୍ୟନ୍ତରୀଣ ମଙ୍ଗୋଲିଆ ହେଉ, ଏହି ସବୁ ଦେଶ ଉପରେ ଚୀନ ବଳପୂର୍ବକ କବ୍ଜା କରିଛି। ଏହାକୁ ଲାଗିଥିବା ବଳକା ମଙ୍ଗୋଲିଆ ଚୀନ କବ୍ଜାରେ ନାହିଁ, ତେବେ ତା କବ୍ଜାରେ ନଥିବା ମଙ୍ଗୋଲିଆ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର କରୁଛି। ତିବ୍ବତ ଓ ସିକ୍ୟାଙ୍ଗରେ ଚୀନର କମ୍ୟୁନିଷ୍ଟ ସରକାର ସେଠାକାର ଲୋକଙ୍କର ସାଂସ୍କୃତିକ ପରିଚୟକୁ ସମାପ୍ତ କରିବାକୁ ଅନେକ ପଦକ୍ଷେପ ନେବା ପରେ ଏବେ ମଙ୍ଗୋଲିଆର ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ଆନ୍ତର୍ଜାତିକ ମିଡିଆ ରିପୋର୍ଟ ଅନୁସାରେ ମଙ୍ଗୋଲିଆର ମୂଳ ସାଂସ୍କୃତିକ ପରିଚୟକୁ ସମାପ୍ତ କରିବାକୁ ଚୀନ ବିଭିନ୍ନ ପ୍ରକାର ଆର୍ଥିକ ପଦକ୍ଷେପ ଗ୍ରହଣ କରିବାରେ ଲାଗିଛି। ଚୀନ କୋଭିଡ ମହାମାରୀ ବାହାନାରେ ଗତ 2 ବର୍ଷ ମଧ୍ୟରେ ଇନର ମଙ୍ଗୋଲିଆ ଜରିଆରେ କୌଣସି ପ୍ରକାର ଗମନାଗମନକୁ ବନ୍ଦ ରଖିଛି। ଏହି କାରଣରୁ ଏଠାରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଅଭାବ ଦେଖାଦେଲାଣି। ଏହାର ପ୍ରଭାବ ରପ୍ତାନୀ ଓ ଲୋକମାନଙ୍କର ଆୟ ଉପରେ ପଡ଼ୁଛି। କରୋନା ସଂକ୍ରମଣ ସମାପ୍ତ ହେବା ପରେ ମଧ୍ୟ ସୀମାକୁ ନ ଖୋଲିବା ପରେ ମଙ୍ଗୋଲିଆବାସୀ ଚୀନର ଷଡ଼ଯନ୍ତ୍ରକୁ ବୁଝିପାରିଛନ୍ତି। ମଙ୍ଗୋଲିଆର ବୌଦ୍ଧ ଧର୍ମଗୁରୁଙ୍କୁ ଜେଟସନ୍ ଡମ୍ବା କୁହାଯାଏ। ମଙ୍ଗୋଲିଆ ଏବେ 10ମ ଜେଟସନ୍ ଡମ୍ବାଙ୍କ ନାମ ଘୋଷଣା କରିଛି। ଏହାକୁ ନେଇ ଚୀନର ରାଗ ରହିଛି। ଗତ 17 ଡିସେମ୍ବର ଦିନ ଏକ ଶିଶୁକୁ 10ମ ଜେଟସନ୍ ଡମ୍ବାଙ୍କ ନାମରେ ଘୋଷଣା କରାଯାଇଛି। ଏହି ଶିଶୁଟି ମଙ୍ଗୋଲିଆରେ ରହୁଛି, ହେଲେ ସେ ଆମେରିକାର ନାଗରିକ। ବୌଦ୍ଧ ଭିକ୍ଷୁମାନଙ୍କର ଯେଉଁ ସମିତି ଏହି ଶିଶୁର ନାମ ଘୋଷଣା କରିଛି, ଉକ୍ତ ସମିତିର ମୁଖ୍ୟ ଖମ୍ବା ନମୁନଙ୍କର ଜାନୁଆରୀ ମାସରେ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଦଲାଇଲାମାଙ୍କ ସହ ସମ୍ପର୍କରେ ଅଛନ୍ତି। ଏହା ବାଦ୍ ମଙ୍ଗୋଲିଆ ସଂସଦର ବାଚସ୍ପତି ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ଏହା ମଧ୍ୟ ଚୀନକୁ ହଜମ ହେଉନାହିଁ। ଏହି କାରଣରୁ ଚୀନ ମଙ୍ଗୋଲିଆକୁ ହଇରାଣ କରିବାକୁ ଯାଇ ସୀମାକୁ ବନ୍ଦ କରୁଛି। ଏହାଦ୍ୱାରା ମଙ୍ଗୋଲିଆର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସେମାନେ ଚୀନର ଚାଲକୁ ବୁଝୁଛନ୍ତି। ଅନ୍ୟପକ୍ଷରେ ଚୀନ ତା ଅଧୀନରେ ଥିବା ଆଭ୍ୟନ୍ତରୀଣ ମଙ୍ଗୋଲିଆର ଲୋକମାନଙ୍କୁ ତାଙ୍କ ମାତୃଭାଷା ପରିବର୍ତ୍ତେ ଚୀନର ମାଣ୍ଡାରିନ୍ ଭାଷା ପଢ଼ାଉଛି ଓ ସେମାନଙ୍କର ମୂଳ ସଂସ୍କୃତିରୁ କାଟିବାରେ ଲାଗିଛି। ଚୀନର ଏହି ଷଡ଼ଯନ୍ତ୍ର ସମ୍ପର୍କରେ ବିଦେଶୀ ଗଣମାଧ୍ୟମରେ ବାରମ୍ବାର ରିପୋର୍ଟ ପ୍ରକାଶିତ ହୋଇଆସୁଛି ଓ ମାନବିକ ଅଧିକାର ସଂଗଠନଗୁଡ଼ିକ ଚୀନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।